जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु बुर्ला भीमसान ने रोगी सेवार असलियत स्ट्रेचर नहीं मिलवा नु कांधे भुआले रोगी ऑर्थोपेडिक विभाग नु एक्सरे विभाग तक 300 मीटर बुइले परिवार लुके केबे सुधरी बाद डाक्टरखाना रो अवस्था कापुमाल जमी विवाद ने फेल मारला आलोचना जनता आर प्रशासन भितर चली छे कोल्ड वार खेलपड़िया जमी नहीं देवा के ओडी बसी चंद स्थानीय बासिंदा बाहर लोकों को थैतान स्थानीय लोकों को विपद बोली अभियोग पचास देखाले सहे बांटले फेर चर्चा थी राजेंद्र यूनिवर्सिटी जमी प्रसंग बेआईन जबरदखल थी यूनिवर्सिटी एकड़ एकड़ जमी सियाड़े लोकंकर प्रश्न केबे जबरदखल उच्छेद लगी प्रशासन साथ सुरदाबा बरगण ने फेल मारला जगा मिशन भोट उतरु लोकों को ठकले राय सरकार ना जगा मिलला ना ही पट्टा प्रश्न भोट लगी आर केते दिन एंता ठकबो आरु जोर धल्ला पश्चिम ओडिशा ने स्थायी हाईकोर्ट बेंच प्रतिष्ठा दाबी 28 ने विधानसभा घेरवा पश्चिम ओडिशा वकील संघ केन्द्र क्रियानुष्ठान कमिटी बैठक ने निष्पत्ति केन्द्र चिठी उतरु बिल राज्य सरकार उत्तर देउनैथिबार अभियोग आयमा पूरा खबर के बुर्ला भीमसान ने रोगी सेवार असलियत स्ट्रेचर नहीं मिलवानु कांधे बुआ हेले रोगी बुर्ला मेडिकल न ऑर्थोपेडिक विभाग नु एक्सरे विभाग तक प्राय 300 मीटर रोगी को कांधे बुई के आनिचन परिवार लुके गोड़ भांगी जीवानु आज डाक्तरखाना आई थे जने वृद्धा डाक्तर देखवा पर एक्सरे करवाके कहते स्ट्रेचर के ह्विल चेयर नहीं मिलवानु वृद्ध रोगी को बाध्य होना कांधे बुई की नहीं परिवार लुके भीमसार बागीर हस्पिटाल ने जदि एंता अवस्था राइजर बोर्ड गोष्ठी स्वास्थ्य केन्द्र ने काणा अवस्था थिबा सेटा भलसे जनापड़े मेडिकल कर्तृपक्ष उपरे नजर देवा लगी आ रोगी लगी स्ट्रेचर आ ह्विल चेयर व्यवस्था करवा लगी दाबी होउछि ସେଇଟା ମୋର ବେଣ୍ଡି ଆନ୍ ଯାହାକି ଆମେ ଅର୍ଥୋପେଡିକ୍ ନିକି ଆଣିଥିଲୁ ତାର ଅପରେସନ୍ କରାଯାଇଥିଲା ତ ଗୋଡ଼ ତିନି ଜାଗା ଭାଙ୍ଗିଥିଲା ଯାହାକି ଆଣିଥିଲୁ ସେନୁ ଦେଖାଲୁ ସେ ଡକ୍ଟର ନୁ ସେମାନେ କହିଲେ କି ଏକ୍ସରେ କରି ଆଣିବ ଯ ବୋଲି ବୋଲେ ଏକ୍ସରେ ଲାଗି ସେନୁ ଷ୍ଟ୍ରେଚର୍ ନେନ କି ସେ ହ୍ୱିଲ୍ ଚେୟାର୍ ନେନ ଅଟକ ବୋଲେ ସେମାନେ ତାମାନେ ଟାଇମ୍ ହେଇଯିବା ପଛେ 12 ଯଦି ହେଇଗଲା ଡାକ୍ତର ଫେର ପଳେଇବେ ବୋଲେ ଆମେ ତାହେଲେ ବୁହିକରି ଆଣିକରି ଏକ୍ସରେ କରୁଛୁ ଝାରସୁଗୁଡ଼ା ପୌର ପରିଷଦର 9 ୱାର୍ଡ କାପୁମାଲନେ ଫେର୍ ଥରେ ପ୍ରଶାସନ ଆର୍ ସ୍ଥାନୀୟ ଜନତା ମୁହାମୁହିଁ ହେଇଛନ୍ ଦୁଇ ଦିନ ତଲେ କାପୁମାଲର ସରକାରୀ ଜାଗାନେ ଚୌକିପଡ଼ା ଓଭରବ୍ରିଜ୍ର ବିସ୍ଥାପିତକୁ ଥଇଥାନ ଲାଗି ଜାଗା ବାଛିବାକେ ବିରୋଧ କରିଥିଲେ ବହୁତଟେ ଲୋକ ଆର୍ ଏଥିଲାଗି ସ୍ଥାନୀୟ ବାସିନ୍ଦା ଆଉ ପ୍ରଶାସନ ମୁହାମୁହିଁ ହେଇଥିଲେ ଗଲାକାଲି ଏହି ବିବାଦକେ ନେଇକିନା ସ୍ଥାନୀୟ ବାସିନ୍ଦା ମନ୍ତ୍ରୀଙ୍କୁ ଭେଟିକିନା ଆଲୋଚନା କରିଥିଲେ ହେଲେ ଆଜି ଫେର୍ ଥରେ ଜିଲ୍ଲା ପ୍ରଶାସନ ଆଇବାନୁ ଉତ୍ତେଜନା ଦେଖିବାକୁ ମିଳିଛି ମନ୍ତ୍ରୀ ସଙ୍ଗେ କଥା ହେଇଥିଲୁ ମଙ୍ଗଳବାର ଦିନ କଲେକ୍ଟର ଡାକିଛନ୍ତି ସବୁ ଆମେ ଯିବୁ ମନ୍ତ୍ରୀ କ'ଣ କହିଲେ ସେ ବିଚାର କରିବା ବୋଲି କହିଲେ ଆମ ଖେଳିବା ପାଇଁ ଗାଈ ଗୋରୁ ଚରିବା ପାଇଁ ସୁବିଧା ଅଛି ଏଠି ଆମେ ଛାଡ଼ିବୁନି ସେଟା ଛୁଆମାନେ ଇନେ ଫୁଟବଲ୍ ବି ଖେଳି ପାରୁଛନ୍ ଆଉ ଏଥିଲାଗି ଆମେ ଇନେ ପୁରା ଆମର ଆନ୍ଦୋଳନ ଇଏ ନି ହେବାର ଆମେ ଇ ଆନ୍ଦୋଳନ ପୁରା ଜାରି ରଖମୁ ଆଉ ଗ୍ରାମବାସୀ ବି ଛାଡ଼ବାର ଲାଗି ଇଚ୍ଛୁକ ନୁହଁ ହଁ ଆମର ଦାବି ପୂରଣ ହେବା କହିକିରି ଆମେ ଆଶା କରିଛୁ ଆପଣମାନେ ଜାଣିଥିବେ 2017 ମସିହାରେ ଜାଗା ମିଶନ ସ୍କିମ୍ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସେଇ ସ୍କିମ୍ ଅନୁଯାୟୀ ଆମର ଯେଉଁ ଲ୍ୟାଣ୍ଡ ଟେନେବୁଲ୍ ନୁହେଁ ଯେମିତି ଆମର ଚୌକିପଡ଼ା ତଲିଭେଟା ଏରିଆଟା ସେ ଏରିଆରେ ଆମର ଦୁଇଟା ସ୍ଲମ୍ ଅଛି ଯେହେତୁ ସେଇ ଲ୍ୟାଣ୍ଡ ସେଠି ଟେନେବୁଲ୍ ନୁହେଁ ସେଠି ସେ ଲୋକମାନଙ୍କୁ ଆମେ LRC ଦେଇପାରିଲୁ ନାହିଁ ତ ସେଥିପାଇଁ ସେଇ ସ୍କିମ୍ ଅଣ୍ଡରରେ ଆଉ ଗୋଟେ ଆମର ଅଛି ତ ତାଙ୍କୁ ରିଲୋକେଟ୍ କରିବା ପାଇଁ ଏଠି ଆମର ଜାଗା ଚୁଜ୍ କରାହେଇଥିଲା ଜାଗା ଚୁଜ୍ ହେଲା ପରେ ସେଇଟା ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭ୍ କରିଥିଲା ସେ ଜାଗାଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ଙ୍କ ପରାମର୍ଶ କ୍ରମେ ଏଇ ଜାଗାରେ ତାଙ୍କ ସେ ଯେଉଁ ଲୋକମାନେ ରହିବେ ଚୌକିପଡ଼ା ତଲିଭାଟାର ସେ ଲୋକମାନଙ୍କର ରହିବା ପାଇଁ ଯେଉଁ ନ୍ୟୁ ଲିଭେବୁଲ୍ ହେବିଟେଟ୍ ହେବ ତା ପାଇଁ କାମ ଆମେ ଷ୍ଟାର୍ଟ କରିଥିଲୁ ଏବେ ସେ କାମଟା ସ୍ଲମ୍ ଡେଭଲପ୍ ଆସୋସିଏସନ୍ରେ କାମ ଷ୍ଟାର୍ଟ କରାହେଇଥିଲା କିନ୍ତୁ ଏଇ ପାଖରେ ଯେଉଁ ରହୁଛନ୍ତି କାପୁମାଲ ଓ ଫଟାମାଲ ବାସିନ୍ଦା ସେମାନେ ଅବଜେକ୍ସନ୍ କଲେ ଯେ ଏଇ ଏରିଆରେ ତାଙ୍କର କିଛି ସମସ୍ୟା ଅଛି ଗ୍ରେଭେନ୍ସ ଅଛି ସେଇଟା ବି ଆମକୁ ଶୁଣିବାକୁ ପଡ଼ିବ ତାଙ୍କ କଥା ନ ଶୁଣିକି ଆମେ କାମ କରିବାଟା ବି ଠିକ୍ ହେବନି ବୁର୍ଲା ଶକ୍ତିନଗର ନେ ଘର ଉଚ୍ଛେଦ କଲା ପ୍ରଶାସନ ଗଲାକାଲି ପଡ଼ାବାସୀଙ୍କର ବିରୋଧ ପରେ ଭିଲ୍ ମହାନଗର ନିଗମ ଫେରି ଆଇଥିବାର ବେଳକେ ଆଜି ପ୍ରଶାସନ ଉଚ୍ଛେଦ କରିଛି ଗଲାକାଲିଠାନୁ ଉଚ୍ଛେଦକେ ବିରୋଧ କରାଯାଉଥିବାର ବେଳକେ ପୁଲିସ ଫୋର୍ସ ମୁତୟନ କରିକିନା ଉଚ୍ଛେଦ କରାଯାଉଛି ଏ ଅଞ୍ଚଳର ସରକାରୀ ଜାଗାନେ ବହୁଟେ ଘର ଥିବାର ବେଳକେ
प्रशासन बिना क्षतिपूरण ने गुटे घर के टारगेट करिछे बोली अभियोग होउछे। ई अंचल ने बहुत बछर धरिकिना लोक माने रही आउथवार बिलके स्थायी पट्टा लागि दाबी करूछन हेले आइस तक पट्टा नै मिलबानु उत्तेजना भी देखा दैथिला। किछ नै आसी कि केते दिन आगरो ए नोटिसटा देले घरटा भांगी देले हम आगे माटी घर थला गळुथला सप सप पसुथला सेति पे हम घरटा बनेलु 10 वर्ष हलाने आगुरु रहुचु आमे केते ऊपर छ हमको पुलिस लेडीज माने हमको फोपाड़ी छिन टेकी जानी बाहर फोपाड़ी छिन हम से भीतर थिल 40 वर्ष हला हमें एठे आसी रहिलुनु किंतु एपर तो माटी घर टिके थिला एते तो समस्त गवर्नमेंट जागा ना कहार गोटे प्राइवेट बीच कबला जागा नाही एते लोकंकर कहार किछ क्षति हला नी हमर काहे क्षति क्षति हला जदि क्षतिपूरण न देबे तले हमें जाकि सीधा कलेक्टर ऑफिस रे हमें एक धारणा देबो। जोर धरला पश्चिम ओडिसा ने स्थायी हाईकोर्ट बेंच प्रतिष्ठा दाबी 28 ने विधानसभा घेरौ करबा पश्चिम ओडिसा वकील संघ इनेकी वकील संघ रो केंद्रीय क्रियानुष्ठान कमिटी बैठक ने निष्पत्ति नेछि। ए निष्पत्ति के पश्चिम ओडिसा सबु जिला वकील संघ आर अन्य संगठन समर्थन करिछन। हाईकोर्ट बेंच प्रतिष्ठा नेकिना बहुत बछर बा आंदोलन हेउथिले बिल राज्य सरकार ई उपरे नजर नै दुथबार अभियोग हेछि। केन्द्र आईन मंत्री को चिठी उतरु बिल राज्य सरकार काई जे उत्तर नै देबार से नेकिना प्रश्न करिछन वकील संघ। बारंबार चिठी देवा सत्वे आमको आज पर्यंत से आपॉइंटमेंट देले ना एवं यहाँ गुरुतर सहित तो नहीं चाहिए पश्चिम ओडिशा वकिल संघ एवं एथर लड़े जोरदार हम देखो आम बारंबार आम रिक्वेस्ट कलु एवं केन्द्र मंत्री बारंबार पत्र आसला आम कहूँ जे आप जदि आपण सुपारिश यहाँ आपण सुपारिश को कार्यकारी करने विलंब कहीं इच्छा शक्ति अच्छी कि नहीं जदि इच्छा ना तो कहीं पठाऊ सुपारिश पचारू प्रश्न आम जो घेरव करूँ आम आसेम्बली घेरव करूँ मुख्यमंत्री को पचारू आपड़ जदि कर पश्चिम ओडिशा जो हाईकोर्टर स्थायी बेंच कर कहीं सुपारिश करुले कहार दबार अच्छा आप सुपारिश को विलंब कर पचारू प्रश्न आम एवं वकिल संघ घेरव करेंगे मुख्यमंत्री आम सहित तो आलोचना करने को समय दौना आम तुम्हु तुमको आलोचना करने से समय जदि आमको आलोचनापी आमको निमंत्रण न दि जाए कि अनुमति न दि जाए आम धसई पशिकी लोकसभा भवन में सहित तो आलोचना करने बाध्य करी से समस्त 28 तारीख पश्चिम ओडिशा मिलित क्रियानुष्ठान कमिटी वकिल संघ मान जो अच्छी तार निर्देश में भुवनेश्वर 28 तारीख में समस्ते से हाजर हे मास्टर कैंटीन गोटे रैली जा लोकसभा विधानसभा भवन रे पहुंचिबो 50 देखाले हेले 100 एकड़ बांटले फेड चर्चा थी राजेंद्र यूनिवर्सिटी जमी प्रसंग मामला बेआईन जबर दखल थी यूनिवर्सिटी एकड़ एकड़ जमी पड़ी रही छि साडे लुकंकर प्रश्न करूछन केबे जबर दखल उच्छेद लागि प्रशासन साहस जुटाबा देखाले 100 एकड़ बांटले फेर चर्चा थी राजेंद्र यूनिवर्सिटी जमी प्रसंग बेआईन जबर दखल थी यूनिवर्सिटी एकड़ एकड़ जमी गुरुवार दिन राज्य कैबिनेट रो गुरुत्वपूर्ण बैठक रे राजेंद्र यूनिवर्सिटी के 50 एकड़ 437 डिसमिल जमी देबा के कैबिनेट मंजूरी उतरु फेर थरे चर्चा ने राजेंद्र विश्वविद्यालय जमी प्रसंग पश्चिम ओडिसा गुटे बड़ नाकरा शिक्षानुष्ठान हुचे राजेंद्र यूनिवर्सिटी गर्जात समिया ने इस शिक्षानुष्ठान प्रतिष्ठा हितवार बिलके सेते बेले 251 अधिका जमी देथिले पूर्वतन मुख्यमंत्री राजेंद्र नारायण सिंह देव हेले एबे से देथिबा जमीर टेर नै मिलबार 251 राजेंद्र यूनिवर्सिटी 60 एकड़ जागा ने थिबार बिलके बाकी सबु बड़ बड़ प्रतिष्ठित लोक जमी हातेथिबार आर प्रशासनी सबु जानी किना भी जबर दखल उच्छेद करुनैथिबार अभिजोग हेउछे। एजुकेशन अवस्था तो सांघातिक अच्छे अच्छे तापर ये गोटे भुआ बुला लाइना गोटे कथे कहीदेन 50 एकड़ देदेल राजेंद्र कह लाइक के जगार 50 एकड़ अच्छे से पार्टिकुलार मेनसन करबार जी जगार 50 एकड़ देलू से कहीदेन आम बहुत खुशी हमु किंतु आमको तो नहीं दिशार जो राजेंद्र कह लाइक के 50 एकड़ अच्छे नहीं दिशार मात्र 50 एकड़ जगह देचन से मुझे धन्यवाद जनऊे हेले ये नाई मामू कणा मामू टाइप रहीगला तो आम सरकार के दाबी करुचु जे खाली 50 एकड़ में बलांगीर बस संतुष्ट नाइन आमको आहरी जगह दरकार आज पर्यंत जब आम इन रेगुला टीचर नहीं पाई पार्बार गेस्ट फैकल्टी पढ़ुचु धन्यता सुविधा और तर 22 वर्ष शासन बहुत सुविधा कर बलांगीर लगी इतना झलझल कर जना पड़ुचे।
ସିଆଡ଼େ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ଲାଗି ଖାତା ନେଇ ନିଜର ଜମି ବି ନାଇଁନ। ସେଥିଲାଗି ବିଶ୍ୱବିଦ୍ୟାଳୟକେ ଇଜୁସି ମାନ୍ୟତା ଆର୍ ଇଣ୍ଟିଗ୍ରେଟେଡ୍ ବିଡ଼ି ଖୋଲବାର ଅନୁମତି ନାଇଁ ମିଲବାର। ଖାଲି ସେତ୍କି ନାଇଁ, ସେ ୟୁନିଭର୍ସିଟି ନେ 128 ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଆର୍ ଆସୋସିଏଟ୍ ପ୍ରଫେସର ରହିବା କଥା, ହେଲେ ଅଛନ୍ ଏକୋଇଶନ୍। କ୍ୟାବିନେଟ୍ ମଞ୍ଜୁରୀ ଉତରୁ ଶୁକ୍ରବାର ବଲାଙ୍ଗୀରନେ ସାମ୍ବାଦିକ ସମ୍ମିଳନୀ କରିକିନା ବାବା ନେବାକେ ଚେଷ୍ଟା କରିଥିଲେ ବାଣିଜ୍ୟ ପରିବହନ ଆର୍ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ରାଜେନ୍ଦ୍ର କଲର ୟୁନିଭର୍ସିଟି ଲାଗି 50 ଏକର ଜମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା, ଯେଉଁଥିରେ ଆପଣ ଜାଣିଥିବେ ଯେ ଆମ ଲ୍ୟାଣ୍ଡର ପ୍ରୋବ୍ଲେମ ଥିଲା, UGC ଲାଗି ସେମାନେ ଆପ୍ଲାଏ କରିପାରୁନଥିଲେ, ତେଣୁ ଆଜି ବହୁତ ସୁବିଧା ହୋଇପାରିବ। ଆମର ପିଲା ପାଠ ପଢ଼ିବେ, ଆମର ପିଲାମାନେ ବାହାରେ ଦେଶ ବିଦେଶରେ ନାଁ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ରିଏଲି ସିରିୟସ୍ ଆବାଉଟ୍ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି, ତେଣୁ ଯେତିକି ଜମି ଜବରଦଖଲ ହେଇଛି ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ କରାଯାଉ, କଲେଜକେ ଦିଆଯାଉ, ଯେଉଁ କଲେଜ ନାଁରେ ପଟା ଇସ୍ୟୁ କରାଯାଉ ଏବଂ ଏକାଡେମିକ୍ସ ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ମୁଁ କହୁଛେ, ଲାଇବ୍ରେରୀ, ଖେଳ ପଡ଼ିଆ, ତାପରେ ଆପଣଙ୍କର ଲେକ୍ଚରର ପ୍ରଫେସର ଆପଏଣ୍ଟମେଣ୍ଟ, ସବୁଥିରେ ଇମ୍ପୋର୍ଟାଣ୍ଟ କଥା ପ୍ରଫେସର ଆପଏଣ୍ଟମେଣ୍ଟ, ସେସବୁ ଜିନିଷ ତୁରନ୍ତ କରାଯାଉ। ଇଆଡ଼େ ୟୁନିଭର୍ସିଟି ବୋଲିକିରି ଆମେ ଔଷଧ ଆନା ଡେକଲା, ବହୁତ ଖର୍ଚ୍ଚ କରିକି ନାଟ ତମାସା ବି କଲା, କାଁ ୟୁନିଭର୍ସିଟି ସେଟା, ସେଟା ବି କିଛି ନାଇଁ। କମ୍ସେ କମ୍ 100 ଏକର ଦିଅ ଜମି ବୋଲିକିରି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଁ ଏଇନା କହିଥିଲି, ସିଆଡ଼ୁ ସେକ୍ରେଟେରୀ ବୋଲିଦେଲେ ଇମାନେ କାଇଁ ଜମିଦାର ଯେ ଏତିକି ଜମି ଦରକାର, ତାହେଲେ ହଜାର ହଜାର ରେକର୍ଡ ଯେନ୍ ନେଉଥିଲା ସେ ଗୋଟେ ପ୍ରାଇଭେଟ କମ୍ପାନୀ ବେଦାନ୍ତ, ତାକେ କେତେକରି ଦେବା ଲାଗି ତମକୁ ଖୁଜୁରି ହେଉଥିଲା। ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ 50 ଏକର ଜମି ଦେଉଥିବା ନେଇ କ୍ୟାବିନେଟ୍ ମଞ୍ଜୁରୀ ପରେ ଏବେ ବାହା ବାହା ନେବାକୁ ଆଗଭର, କିନ୍ତୁ ଶହ ଶହ ଏକର ରାଜେନ୍ଦ୍ର ୟୁନିଭର୍ସିଟିର ଜମି ବେଆଇନ ଜବରଦଖଲରେ, ଯାହାକୁ ନେଇ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଉଛନ୍ତି। କେବେ ରାଜେନ୍ଦ୍ର ୟୁନିଭର୍ସିଟିକୁ ଫେରିବ ମୂଳ ଜମି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ। ସବକେ ଅସମ୍ମାନ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମହୁଲପାଲି ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ଗାଁରେ କେହି ନାଇଁ ଛୁଇଁଲେ ବୋଲି ସେସ୍କେ ମୋଟରସାଇକେଲରେ ଏକଲା ମଲାଧିକେ ବୋହିକିନା ପୁଲ୍ଲେ ଯୁବକ, ଗାଁର ମୁଦୁନ ସାନ ନାଁ ଜଣେ ବ୍ୟକ୍ତିଙ୍କର ବୁର୍ଲା ମେଡ଼ିକାଲରେ ମରଣ ହୋଇଥିଲା। ତାର ପରେ ମଲାଧିକେ ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ କରାଯିବାନୁ ମଲାଧିକେ କିଏ ନେଇ ଛୁଇଁଲେ ଗାଁ ଲୋକେ। ତାରପରେ ଗାଁର ସୁନୀଲ ବେହେରା ନାଁ ଜଣେ ଯୁବକ ମଲାଧିକେ ବାଇକ୍ରେ ନେଇକିନା ଶ୍ମଶାନରେ ସତ୍କାର କରିଛନ୍। ମାନେ ପୋଷ୍ଟମର୍ଟମ କଲେ ଆମର ଇନ ଗୋଟେ ମାନେ ଛିବା ଲାଗି ଲୋକ ନାରାଜ ହଉଛନ୍, ତାପରେ ତାର ଘର ଲୋକ ମାନେ ଯାହା ଥିତେ ବେଲେ ବି ଛିତେ କାଣା କଲେ ଅଲଗ କଥା, ତାର ପରିବାର ବେଲେ ଇହାଦେ କିହେ ନେଇନ, ତାର ମା ଏବଂ ତା ସ୍ତ୍ରୀ ଖାଲି ଅଛନ୍, ଓ ଛୋଟଟେ ଛୁଆ ଅଛେ, ଆଉ ଗୋଟେ ମାନେ ଏତ୍କି ଗୋଟେ ମାନେ ଦୁଃଖର କଥାଟେ ଆଇଛି, ଇହାଦେ ବି ସେ ତାର ୱାଇଫ ମାନେ 4 ମାସ ହେଉଛି ପ୍ରେଗନେଣ୍ଟ ଅଛନ୍, ତାର ନୁ ବଡ଼ ଦୁଃଖ କଥା ନିନ, ଇହାଦେ ବି ଯେନ୍ ଲାଷ୍ଟ ଆଣିଲେ ଆମର ଗାଁକେ ଇନ ବି ମାନେ କିହେ କିହେ ନି ବାହାରି, ଆଉ ଯେନ୍ଟାକି ମୁଇଁ ଦେଖି ମାନେ ସହିନି ପାରିଲି, ମାନେ ଯିଏ ବି ଦେଖିଲା ତାର ଆଖି ପାନ ବାହାରି ଯିବା, ସେଥିର୍ଲାଗି ମୋର ମାନେ ଗାଡ଼ିରେ ଲଦିନ ଲାଷ୍ଟକେ ଆଉ ଲାଷ୍ଟ କେନ୍କେ ଆଣିକରି ଆସିଛେ, ଆଉ ଆଣିଲି ଇହାଦେ ମାନେ ସଂସ୍କାର କରିକି ଇହାଦେ ତାମେ ତାହାକେ ନେମୁ। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା, ଜାଗା ମିଶନରୁ ବଞ୍ଚିତ ହେଉଛନ୍ ସାଧାରଣ ଜନତା। ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀକେ ଦିନେ ମୁଖ୍ୟମନ୍ତ୍ରୀ ନିଜର 2 ନମ୍ବର ନିର୍ବାଚନ ମଣ୍ଡଳୀ କହିକିନା ଇନର ଉନ୍ନତି ଦାୟିତ୍ୱ ମୋର ବୋଲି କଥା ଦେଇଥିଲେ, ଆର୍ ଭୋଟ ପାଇଲା ପରେ ଦେଇଥିବା ପ୍ରତିଶ୍ରୁତିକେ ଭୁଲି ଯାଇଛନ୍। ଦେଖମା ରିପୋର୍ଟ। ବରଗଡ଼ରେ ଫେଲ୍ ଜାଗା ମିଶନ, ଭୋଟ ଉତରୁ ଲୋକଙ୍କୁ ଠକିଲେ ରାଜ୍ୟ ସରକାର, ନା ଜାଗା ମିଳିଲା ନାହିଁ ପଟ୍ଟା, ପ୍ରଶ୍ନ ଭୋଟ ଲାଗି ଆର୍ କେତେ ଦିନ ଏନ୍ତା ଠକବ। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା, ଜାଗା ମିଶନରୁ ବଞ୍ଚିତ ସାଧାରଣ ଜନତା। ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀକେ ଦିନେ ମୁଖ୍ୟମନ୍ତ୍ରୀ ନିଜର 2 ନମ୍ବର ନିର୍ବାଚନ ମଣ୍ଡଳୀ କହିକିନା ଇନର ଉନ୍ନତି ଦାୟିତ୍ୱ ନିଜର ମୁଡ଼ ଉପରକେ ନେଇଥିଲେ, ଆର୍ ଭୋଟ ମାଗିଥିଲେ। ବରପାଲି NSC 3 ନମ୍ବର ୱାର୍ଡର 500 ଲୋକମାନଙ୍କୁ ଜାଗା ମିଶନ ଯୋଜନା ଥି ପରିଚୟ ପତ୍ର ମିଳିଥିଲେ, ବିଲ୍ ଏବେ ତକ୍ ଜାଗା ନେଇ ମିଳିପାରିଲା, ଯାହାକେ ନେଇକିନା ଲୋକଙ୍କର ଅସନ୍ତୋଷ ବଢ଼ବାକେ ଲାଗିଛି। ତେଣୁ ନେତାମାନେ ଯେତେବେଳେ ଯାଉଛନ୍ ଆମର ଜାଗାମାନଙ୍କୁ, ଆମେ କହୁଛୁ ନେତାମାନଙ୍କୁ ଯେ ଦେଖୁନ ଆଜ୍ଞା ମାନେ ଇଟା ତ ଆମେ ଏମିତି ଗୋଚର ଇଟାରେ ଅଛୁ, ଆଉ ପଟା ଟିକେ କରିନିଅ, ଆଉ ପଟା କରିନେଲେ ଭଲ ସୁବିଧା ହେବା, ହଉ ଠିକ୍ ଅଛି ଖେପି ଆମକୁ ଭୋଟ ଦିଅ, ଆମେ ଯାହା କହୁଛୁ ତୁମେ ଭୋଟ ମାନେ ଦିଅ, ଆଉ ତୁମର ଜାଗା ପଟା କରିନେମୁ, ପଟା କରିନେଲେ ତୋର ଠିକ୍ ସୁବିଧା ହେବା। ଆଉ ଯେତେବେଳେ ଦେଖିଲା ଏନ୍ତା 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 ମୋତେ ହେଇଗଲାନ ଇହାଦେ 60 ବରଷ ପାସ୍କି ହେଇଗଲାନ, 55 ବରଷ ଉପରେ ହେଇଗଲାନ, ବୋଲେ ଏତେ ଦିନ ଦେଖୁଛି କହିବା ସେ ପଟା ନାହିଁ କିଛି ନାହିଁ, ବୋଲେ ଆଜି ଆମକୁ ଗୋଟେ ବାଧ୍ୟ ଆସବାରକେ ପଡ଼ିଲା, ଆମକୁ କହୁଛନ୍ ଇହାଦେ ଆମକୁ ପଟା ଟିକେ ଦରକାର,
ମୁଇଁ ଆସିକରି ବିହା ହେଲି ଜାଗାରେ ମୋର ଛୁଆ କି ଆଦେ ବିହା କଲିନ ଆଜି ଦେମା ପଟା କାଲି ଦେମା ପଟା କେବେ ନେ ଦେବାର ପ୍ରମାଣପତ୍ର ଦେଇଛନ୍ ଇଟା ତମର ସୁନା ରୂପା ଯେନ୍ତା ରଖିଥ ଇଟା ହିଁ ପଟା ତମର ଇ ଜାଗାରୁ କେନ୍ସି ଜାଗା ତମକେ ଦିଆ ନେଇଯିବ ଯେନ୍ ଜାଗାରେ ଅଛ ହେ ଜାଗାରେ ପଟା ବି ଦିଆଯିବା ଆପଣଙ୍କେ ପକ୍କା ଘର ବି ଦିଆଯିବା ବୋଇଲେ ହେନ୍ତା ସବୁ ଭୋଟ ହେଲା ବେଳେ ଯାଉଛନ୍ ଠକି ଠକି ନଉଛନ୍ ଆଜ୍ଞା କେବେ ଦେଇନି ପାରବାର ବରପାଲି ଏନ୍ଏସି ତିନି ନମ୍ବର ୱାର୍ଡର ପ୍ରାୟ ଚାଳିଶଟା ପରିବାର ଜାଗା ମିଶନରୁ ବଞ୍ଚିତ ଅଛନ୍ ବଛର ବଛର ଧରିକିନା ଇମାନେ ଇନ ରହୁଥିବାର ବେଳେ ଜାଗା ମିଶନରେ ଜମି ନେଇ ମିଲି ସେଆଡ଼େ ବାବଦନେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁଙ୍କର କିଛି ପ୍ରତିକ୍ରିୟା ନାଇଁ ମିଳିପାରବାର ସେଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ଜିଲ୍ଲାପାଳ ପଟା ଦେଇଦିଅ ଆଗାମୀ ଦିନ ନା ଦେବ କଲେକ୍ଟର ଅଫିସ ତାଲା ମାରବାରଟା ଫାଇନାଲ ଇ ପ୍ରମାଣପତ୍ର ଦେଇଛ ଫଟୋ ବି ଉଠେଇଛ ଯେତେ ମିଛ ମାର୍କେଟିଂ କରୁଛ ଏ ସବୁଥିରେ କାମ କରବ ଭୁକ୍ତିବ ତାପରେ ଯାକର ଆମେ ବାକି ଜିନିଷ ଲାଗି କଥାବାର୍ତ୍ତା ହେମୁ ସେଟା ଆକ୍ଚୁଆଲି ଡ୍ରୋନ୍ ସର୍ଭେ ଯେତେବେଳେ ହେଇଥିଲା ସେ ସମୟରେ ରୁରାଲ ଏରିଆଟା ବି ଡ୍ରୋନ୍ ଉପରେ ଉଡ଼ୁଥିଲା ସେ କ୍ୟାପଚର କରିନେଇଛି ପିକ୍ଚର ଗୁଡ଼ାକ ସେ ହିସାବରେ ଏନ୍ଏସି ବେଲେ ତାକୁ ଏଣ୍ଟାଇଟିଲମେଣ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି ଦେଇଛନ୍ତି ଏଣ୍ଟାଇଟିଲମେଣ୍ଟ ସାର୍ଟିଫିକେଟ୍ ତାପରେ ଏନ୍ଏସିର ବି ସୁବିଧା ଗୁଡ଼ାକ ପାଉଛୁ କହିକିରି ସେମାନେ କହୁଛନ୍ତି ହେଲେ ଆମେ ଯେହେତୁ ସେଇଟା ରୁରାଲ ଏରିଆରେ ଆସୁଛି ଆମେ ସେ ଜାଗା ଅର୍ବାନର ଯେଉଁ ହିସାବରେ ପାଇଛନ୍ତି ସେ ହିସାବରେ ଦେଇପାରିବୁନି ଆଉ ସେ ତାଙ୍କର କିସମ କ'ଣ କିସମରେ ରହୁଛନ୍ତି ସେଇଟା ଦେଖିକିରି ଆମେ ହାୟର ଅଥରିଟିଙ୍କ ସହିତ ବିଚାର ବିମର୍ଶ କରିକି ତାଙ୍କର ସମସ୍ୟାର ସମାଧାନ କରିବୁ କେବେ ଯୋଗ୍ୟ ଲୋକଙ୍କୁ ମିଳିବା ଜାଗା ମିଶନରେ ଜାଗା କେବେ ପୁରା ହେବା ପ୍ରଶାସନର ପ୍ରତିଶ୍ରୁତି ବରଗଡ଼ ବରପାଲି ନୁ କ୍ୟାମେରାମ୍ୟାନ୍ ଯଶବନ୍ତଙ୍କ ସାଙ୍ଗେ ମନୀଷ ଶର୍ମାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଦୁର୍ଗାପୂଜା ଲାଗି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରେ ଗହଲ ଚହଲ ଲାଗି ବସଲାନ ଆୟବାର କାଏଲ ଧବଲମୁଖୀ ବେଶ୍ନେ ଦର୍ଶନ ଦେବେ ମା କରୋନା କଟକଣା ହଟବାର ପରେ ଏଥର ବନେ ଧୁମଧାମନେ ପୂଜାପାଠ ହେବା ଏଥିଲାଗି ବନେ ପ୍ରସ୍ତୁତିନେ ଲାଗି ପଡ଼ିଛନ୍ ମନ୍ଦିର ପ୍ରଶାସନ ଇନେକି ଅତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଶୁଭଶ୍ରୀ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରନେ ଗହଲ ଚହଲ ଦେଖବାର୍କେ ମିଳୁଛେ କାହିଁକି କି ଆଇବାର କାଲକେ ହେଉଛି ମହାଲୟା ମାଙ୍କର ଗଙ୍ଗା ଦର୍ଶନ ଏ ଦିନକେ ଦର୍ଶନ କରବାର୍ ଲାଗି ବନେ ଭକ୍ତ ଶ୍ରଦ୍ଧାଳୁମାନେ ଡାକିଥିସନ୍ ଆଉ କାଲକେ ହେଉଛି ମାଙ୍କର ମହାଲୟା ଦର୍ଶନ ଗଙ୍ଗା ଦର୍ଶନ ତ ଆଜି ଦେଖୁଥିବେ ମନ୍ଦିରର ପୁରା ସାଜସଜ୍ଜା ପୁରା ବହୁତ ଭଲ ହିସାବରେ କରାଯାଇଛେ କାହିଁକି କୋଭିଡ୍ କଟକଣା ଉତାରୁ ଦୁଇ ବଛର ପରେ ଫେର୍ ଥରେ ମାନେ ଧୁମଧାମରେ ମାଙ୍କର ପୂଜା ନୀତିକାନ୍ତି ସବୁ ଆୟୋଜନ କରାଯିବା ଆର୍ ଭକ୍ତମାନଙ୍କର ବି ବନେ ଭିଡ଼ ହେବାର ବି ରହିଛେ କାହିଁକି ଦୁଇ ବଛର ଧରିକରି ଭକ୍ତମାନେ କରୋନା କଟକଣା ଲାଗି ମାଙ୍କର ଦର୍ଶନ କରିନାଇ ପାରିଥିଲେ ହେଲେ ଏଇ ବଛର ଫେର୍ ଥରେ ବନେ ଧୁମଧାମରେ ପାଳନ କରାଯିବା କାଲି ସକାଳୁ ମାଙ୍କର ଧବଲମୁଖୀ ଦର୍ଶନ ହେବା ହେଥିଲାଗି ଦେଖିପାରୁଥିବେ ମନ୍ଦିରକେ କେତେଟା ସୁନ୍ଦର ଭାବେ ସଜାହେଇଛେ ଫୁଲ ମାଲା ଦିଆହେଇଛେ ଆଉ ଭକ୍ତ ଶ୍ରଦ୍ଧାଳୁମାନେ ବି ଆସୁଛନ୍ ଏଛନ୍ ଦର୍ଶନ କରିକରି ଯାଉଛନ୍ କାଲି ମାଙ୍କର ଧବଲମୁଖୀ ବି ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ ବି ଅଛନ୍ ତାଙ୍କର ପ୍ରତିକ୍ରିୟା ମାନେ ନେମା ଯେ କେନୁ ଆସିଲେ କେନ୍ତା ଲାଗୁଛେ ଆଜ୍ଞା ଆପଣ କେନୁ ଆସିଲେ ଭେଡ଼େନ୍ କାଁ କହିବେ ମାଙ୍କର ଦର୍ଶନ କଲେ କେନ୍ତା ଲାଗୁଛେ ବହୁତ ବଢ଼ିଆ ହଁ ହେଟା ତ ମୁଇଁ ମୋର ସେଟା ଅଛେ ମା ସବୁକିଛି ମୋର ଆଉ ମା ତ ମୋର ଇଷ୍ଟ ଦେବୀ ମା ଯାହା ସମଲେଇ ମା ଇଚ୍ଛା ନିହାତି ଭକ୍ତମାନଙ୍କର ବି ପ୍ରତିକ୍ରିୟା ନେଉଥିଲା ମାଙ୍କର ଦର୍ଶନ କରିବା ଲାଗି ଆସୁଛନ୍ ମୁଖ୍ୟ ପୂଜକ ବି ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା ଯେ କାଲି ଯେହେତୁ ମହାଲୟ ଅଛେ ଆଜ୍ଞା କାଣା କହିବେ କାଲି ମାଙ୍କର ମହାଲୟ କେନ୍ତା କାଣା ନୀତିକାନ୍ତି ରହିଛେ କାଲି କେତେବେଳେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ ଆଜ୍ଞା ଦେଖୁନ୍ ପହଲା କଥା ତ କହିମି ଯେନ୍ ଭକ୍ତମାନେ ଯେନ୍ ଦର୍ଶନ କରିବେ ରାତି 11-12 ବଜେ ପଲେଇ ଆଉଛନ୍ ସେ 11-12 ବଜେ ନାଇଁ ହେଲେ ଭଲ ହେତା କାଁ କରିବେ ବୋଲିକି ଆମର କୋଭିଡ଼ ଲାଗି ଯେନ୍ ମନ୍ଦିର ଯେନ୍ ଖୋଲା ହେଲା 6 ବଜେନୁ ଖୋଲା ହେଉଛେ ଇହାଦେ ବି ସେଟା ଲାଗୁଛେ ଆଉ 6 ବଜେ ଭକ୍ତମାନେ ଯଦି 5 ବଜେ ରାତି ବୋଲେ ତ ଭଲ ହେତା ଆଜି 11-12 ବଜେ ରାତିନୁ ପଲେଇ ଆସୁଛନ୍ ସେମାନେ ହଇରାଣ ହେଉଛନ୍ ଆଉ ଲୋକ ହଇରାଣ କରୁଛନ୍ ସେମାନେ ମାନେ ହେଲେ ମନ୍ଦିର ଯଦି ଆମେ 6 ବଜେ ଖୋଲ୍ମୁ ଆମେ ତ ଏମିତି 4 ବଜେ ଆମର ମାଆଙ୍କର ଆଳତି ହେବା ଯେନ୍ଟାକି ଆମେ ସବୁଦିନ ସବୁ ବର୍ଷ କରୁଛୁଁ 4 ବଜେ ଆଳତି କରୁଛୁଁ ସେ 4 ବଜେ ଆଳତି ସାରିଲା ପରେ 6 ବଜେ ମନ୍ଦିର ଖୋଲା ହେବା ଭକ୍ତଙ୍କ ଦର୍ଶନ ଲାଗି ଆଉ ଆଜି ରାତି ଆମେ ମାଆଙ୍କୁ ଧବଲ ବେଶ କରିବା ଆରମ୍ଭ କରମୁ ସେଟା ଆମକୁ 4-5 ଘଣ୍ଟା ଲାଗିଯାଇସି ତାପରେ 3 ବଜେ ଆମେ ଗାଧୋଇ ଗାଇଲା ଉତ୍ତର 4 ବଜେ ଆମେ ମାଆଙ୍କର ଆଳତି କରୁଛୁଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲ ଷ୍ଟେସନ୍କେ ଗୋଟେ ଆଦର୍ଶ ଷ୍ଟେସନ୍ କରାଯିବା ଭିନ୍ ଭିନ୍ ସୌନ୍ଦର୍ଯ୍ୟକରଣ କାମ ହେବା ସେନ୍ତା ସ୍ଥାନୀୟ ଏନ୍ଏସି ଛକ ପାଖେ ଅଣ୍ଡରଗ୍ରାଉଣ୍ଡ ବନାହେବା ଏଥିଲାଗି ଆଜି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ କଣ୍ଟାବାଞ୍ଜି ଗସ୍ତନେ ଆସିକିନା ସ୍ଥିତି ଅନୁଧ୍ୟାନ କରିଛନ୍ ଷ୍ଟେସନ୍ ମାଷ୍ଟରଙ୍କର କାର୍ଯ୍ୟାଳୟ ନେଇ ସ୍ଥାନୀୟ ରେଳ କର୍ମଚାରୀ ଆଉ ଯନ୍ତ୍ରୀମାନଙ୍କର ସଙ୍ଗେ ଆଲୋଚନା କରିଥିଲେ
ରାଇଜ ଲାଗିର ଗୌରବ ଆଣିଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଚଢ଼େଇପଙ୍ଗ ପଞ୍ଚାୟତରେ ଥିବା ହ୍ୟାପି ହ୍ୟାଣ୍ଡ ସ୍କୁଲର ଦୁଇଟା ଛୋଟ ଛୋଟ ଛାତ୍ର। ଭାରତୀୟ ସାଙ୍କେତିକ ଭାଷା ଆର୍ ପ୍ରଶିକ୍ଷଣ କେନ୍ଦ୍ରରେ ଜାତୀୟ ସ୍ତରରେ ପଞ୍ଚମ ସାଙ୍କେତିକ ଭାଷା ପ୍ରତିଯୋଗିତାରେ ସବକେ ପଛେ ପକାଇକିନା ହ୍ୟାପି ହ୍ୟାଣ୍ଡ ସ୍କୁଲର ଛାତ୍ର ଉମର ମିଆଁ ପହିଲା ଆଉ ରୁକିଆ ଫତମା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍। ନୂଆପଡ଼ା ଜିଲ୍ଲା ଯାଦବ ସମାଜ ତରଫରୁ କୋମନା ବ୍ଲକ ଗନିଆରୀଠାରେ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଯାଇଛି। ଜିଲ୍ଲା ସଭାପତି ଭରତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଧର୍ମଗଡ଼ ବିଧାୟକ ମୌସଦୀ ବାଗ ଯୋଗ ଦେଇଥିଲେ। ପହିଲା ବହୁଟେ ମହିଳାମାନେ କଳସ ଯାତ୍ରା କରିବା ପରେ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରିକିନା କାର୍ଯ୍ୟକ୍ରମ ମୂଳ କରାଯାଇଥିଲା। ଜିଲ୍ଲାର ସବୁ ବ୍ଲକର ହଜାର ହଜାର ଯାଦବ ସମାଜପ୍ରେମୀ ଯୋଗ ଦେଇଥିଲେ। ଛୋଟ ଛୋଟ ଝିଅମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଭେଟଘାଟ କାର୍ଯ୍ୟକ୍ରମରେ ପଡ଼ୋଶୀ ଜିଲ୍ଲାର ଯାଦବ ସମାଜର ପଦାଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ଯାଦବ ସମାଜର ନୂଆଖାଇ ଭେଟଘାଟ, ତ ନୂଆଖାଇ ଭେଟଘାଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା ହିସାବରେ ଆମେ ରହିବାର ଆମର ଏଇ ପର୍ବ ହେ। ତ ଏଇଟା ପଶ୍ଚିମ ଓଡ଼ିଶାର ପର୍ବ ନୁହେଁ, ସେ ଏଇଟା ସାରା ଭାରତବର୍ଷ ସାରା ବିଶ୍ୱରେ ପାଳନ କରୁଛେ। ଯେନ୍ଟାକି ଆମର ସମାଜର କୁସଂସ୍କାର, ନାରୀ ଶିକ୍ଷା, ଶିକ୍ଷା ଉପରେ ଆମର କେନ୍ତା କରି ଅଗ୍ରଗତି ହେବା, ଆମେ ସମସ୍ତେ ଏକ ହେଇକରି କେନ୍ତା କରି ରହିପାରମୁ, ସେଥିର୍ଲାଗି ଏଇ ପର୍ବ ଆମେ ପାଳନ କରୁଛୁ ସାରା ବିଶ୍ୱରେ। ଯାଦବ ସମାଜରେ ବିଭିନ୍ନ କୁସଂସ୍କାର ରହିଛେ, ସେ କୁସଂସ୍କାରକୁ କେମିତି ଏଇ ନୂଆଖାଇ ଭେଟଘାଟ ମାଧ୍ୟମରେ ସନ୍ଦେଶ ଏବଂ ବକ୍ତା ମାଧ୍ୟମରେ ତାହାକୁ ସନ୍ଦେଶ ଦେଇକରି ବିଭିନ୍ନ ମଦ ଅଛେ, ମଦିରା ଅଛେ, ମାଂସ ଅଛି, ତାହାକୁ ଏଇ ସମାଜରୁ ଦୂର କରିକରି ଏଇ ସମାଜକୁ ସୁଚ୍ଛି ସଂଗଠନ କରିବା ନିଶ୍ଚିତ ରୂପରେ ଆମର ସଫଳ ହେବ। ଆଗାମୀ ଦିନରେ ଲକ୍ଷ୍ୟ ରଖା ହେଇଛି ଏଇ ସମାଜର ଜାତିଭିତ୍ତିକ ଜନଗଣନା ହେଉ ଏବଂ OBC-ମାନଙ୍କୁ ଯେଉଁଟା ଆରକ୍ଷଣ ମିଳିବାର କଥା ସେଇ ଆରକ୍ଷଣ ମାଧ୍ୟମରେ ଏଇ ଯାଦବ ସମାଜ ଆଗାମୀ ଦିନରେ ନେତୃତ୍ୱ ମଣ୍ଡଳ କରିବ। ଶିକ୍ଷା ଆମ କ୍ଷେତ୍ରରେ ନାରୀ ଶିକ୍ଷାର ପ୍ରଗତି ପାଇଁ ଯୁବକମାନେ କେମିତି ଆଗକୁ ଯିବେ, ଶିକ୍ଷିତ ହେବେ ଏବଂ ଆମର ଯେଉଁ କୌଳିକ ବୃତ୍ତି ଅଛି ତାକୁ ଆମେ କେମିତି ବଜାୟ ରଖିବୁ ଏବଂ ଏ ସମାଜରେ ଗୋଟେ ସର୍ବଶ୍ରେଷ୍ଠ ସମାଜରେ ପରିଗଣିତ ହେବ ଯାଦବ ସମାଜ, ଆଉ ଅନ୍ୟ ସମାଜକୁ ମଧ୍ୟ ଉଦାହରଣ ସୃଷ୍ଟି କରିବ, ଏ ହେଉଛି ଆମର ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ। ନୂଆଖାଇ ଏକ୍ସପ୍ରେସ୍ କି ନରଖମା ରହୁଛି, ଜୁହାର।